ତ ପୁଣିଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭାବିଛି ଆପଣମାନଙ୍କୁ ଟିକେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେବି, ମତଲବ ଭାଇନା ସହିତ ପ୍ରାଙ୍କ କରିବି। ତ ଭାଇନା ଆସିଲେଣି ରେ ଘରକୁ, ବାକି କ'ଣ ପ୍ରାଙ୍କ କରୁଛନ୍ତି ଭାବୁଛି, ସେ ଆସୁ ଆସୁ କିଛି ତ ଗୋଟେ କରିବି। ତ ଚାଲନ୍ତୁ ଦେଖିଲେ ମୋ କ୍ୟାମେରାଟା ପୁଣି ସେଟ୍ କରିବା କେତେ ଛୁଆ, ମୋ କ୍ୟାମେରା ଷ୍ଟାଣ୍ଡ ଆଣେ ପୁଣି ଛୁଆ ମୋବାଇଲ ଷ୍ଟାଣ୍ଡଟା ରୋଷେଇ ଘର ଅଛି ଜଲ୍ଦି ଦପୁରିଆ। ତ ସମସ୍ତେ ବୋକା ହେଇକି ଚାହିଁଛନ୍ତି କ'ଣ ହବ କ'ଣ ନାହିଁ ଜଣା ନାହିଁ। ବାବୁର ଆଜି ଆଡ଼ମିସନ ଅଛି, ଆଜି ଫାଇନାଲ ତାର ଆଡ଼ମିସନ ହେଇଯିବ ସ୍କୁଲରେ। ବାପା ଆସିଲେ ଆସିଲେ ବାପା ନାଇଁ ତ ମୁଁ କ୍ୟାମେରାଟା କେଉଁଠି ସେଟ୍ କରିବି ଜାଣିନି, କିନ୍ତୁ ଏ ଉପରେ ସେଟ୍ କରିଦିଏ। ତାପରେ ଆପଣମାନେ ଦେଖନ୍ତୁ ମୁଁ କ'ଣ ବ୍ରାଙ୍କ କରୁଛି, ଆଉ ଭାଇନଙ୍କ ରିଆକ୍ସନ୍ କ'ଣ ହେଉଛି। ବାବୁ ତୁ ଉପରେ ସିରିୟସ୍ ହେଇଯିବୁ ହେଲା, ଯାହା ବି ହଉ ଚାଲ। ମାଗୁଥିଲି ବ୍ରାଙ୍କ କରିକି ସେ ପଳେଇ ଆସିଲି, କ୍ୟାମେରାଟା କେମିତି ଏବେ ସେଟ୍ କରିବି। ଚେୟାର ଟାଣିକି ଥିବ, ତମେ କୁଆ ଯିବ କି ଖାଇଦେଇକି ତାହେଲେ ଯିବ ଆଉ ଏ ମା ଦେଖିଲେ ନା ଆପଣ ମାନେ ଭାଇନାଙ୍କ ଚାବି କିଛି ନାହିଁ ଏ ଟ୍ରଙ୍କରେ। ମୁଣ୍ଡ ଖାଲି ଆଜି କଣ ହଉଛି ଜାଣିଲ, ସତରେ ମୁଣ୍ଡ କଣ। ତ ମୋ ସ୍ୱାମୀ ଦେବତା ମୋର ସବୁ ସାଇତି ସୁମୁରି ରଖିଛନ୍ତି। ହେଲୋ ମୋ ଡାଡି, ଲୋ ମୋ ଡାଡି, ଲୋ ଡାଡି ଏ ମମି, ଡାଡ୍ ମମ୍, ମା ବାପା। ଏଇଟା ମାଆଙ୍କର ବାପା ଚାଲିଗଲା ପରେ ବୋଧେ ହଁ ଇଏ ହେଉଛି ମୁଁ, ଇଏ ହେଉଛି ମୁଁ ଦେଖିବି। ବନ୍ଦ କରେ ଟିକେ ସେ ମୋବାଇଲ, କାହିଁକି କରୁଛୁ। ତ ଚାଲନ୍ତୁ ଭାଇନା ଆଡ଼ମିସନ ପାଇଁ ବାହାରିବେ, ବାହାରିବେ ଜଣାନି କ'ଣ ଆପଣମାନେ କହିଦେବି, କ'ଣ କରିବି ବୋଲି ଜାଣିପାରୁନି, ବାକି ଚେଷ୍ଟା କରିବି। ଏଇଠି ତ ଛୁଆଗୁଡ଼ା ମୋର ବସିଛନ୍ତି, ଜଣଟା ମୋର ଏଇଠି ଅଛି, ଆଉ ମୁଁ ତ ଏଇଠି। ଆଜି ଖରା ଟିକେ କମ୍ ଅଛି ନା, ଖାଇଦେଇକି ଯିବ କପିଳାସ ଦାଦା ଯେଉଁ କାଗଜ ଦେଇଦିଅ ଆସ। ଡାକୁଛି କିନ୍ତୁ ତମକୁ ଦେଖୁନ, ଆରେ ପାପା ଡାକୁନୁ କେତେବେଳେ ପାପା ଡାକୁ ଇ ଖସି ପଡ଼ିବୁ, ଖସି ପଡ଼ିବୁ। ବାବା
ଜାଣିଦେଲି ଲାଇଟ୍ ଜଳୁଛି ଜାଣିଦେଇ ପ୍ରାଙ୍କ କରୁଛି
তারপরে লুচাইকে শোয়া পাই রুমের কোনো সুবিধা নাই, তো সেটা তো যাবে না আপনার এনজয় করুন, তো চলুন তো আমার ব্লগ বনেবা কি কথার পশিব। তো ফাইনালি কিছু অর্ডার করিলি সেটা আসি যাইছি, এবার আপনার সবু পুরো আট টাইম দেখবি, যা যা অর্ডার হয়েছে এ মাসে সব আপনার আট টাইম দেখবি, তো এবার সব রক্ষি দেছি আট টাইম আপনার দেখিপারে চ্যানেলে। বাকি রশ্মিতা বি বহুত কিছু অর্ডার করছি, সে তার কোন কোন অর্ডার করছি অর্ডার করছি কিনিপারি, বাকি করছি তো নিহতি কিছু না কিছু, তো তার তা চ্যানেলে আপনার দেখিপারে। বাকি এটা কম হয়েছে সেটা তো জানিনি কমিটি পুরা করছি, জানি কমিটি অ বাকি সেটা আপনার দেখাইবি পরে। চল।